ବଡ ସାରୁ ବା ଶଙ୍ଖ ସାରୁ, ଏ ସାରୁର ତରକାରୀଟା ଆଜି ଚାଲନ୍ତୁ ବନେଇବା। ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ, କିନ୍ତୁ ବନେଇବା ପ୍ରସେସ ବି ସେମିତି ଟାଇପ୍ର ବେଶୀ କିଛି ମାନେ ଆମକୁ ତାମଝାମ ବି ନାହିଁ, ବହୁତ ଇଜି ପ୍ରସେସର ବନେଇକି ମୁଁ ଆଜି ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଭାତ ହେଉ କି ରୁଟି ପରଠା, ସବୁଥିରେ ଆପଣମାନେ ଏମିତି ଟାଇପ୍ର ଗୋଟେ ତରକାରୀଟେ ଖାଇବା ପାଇଁ ଯଦି ମିଳିଯାଏ ନା, ବହୁତ ମଜା ଲାଗିବ ଖାଇବାକୁ। ତେଣୁ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରସେସ ବି ସବୁ ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଟ୍ରୁ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପ୍ସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇ ଶଙ୍ଖ ସାରୁକୁ ତାକୁ ତା ଚୋପାକୁ ଛଡ଼େଇ ଦେବା, ଛଡ଼େଇକି ତାକୁ ବଡ଼ ବଡ଼ ପିସ୍ର କାଟିକି ଧୋଇ ନେବା। ସାରୁର ଚୋପାକୁ ଛଡ଼େଇବା ପରେ ଏବେ ଏମିତି ଟାଇପ୍ର ତାକୁ ମଝିରୁ ଦୁଇ ପିସ୍ କରି କାଟିଦେବା, ଆଉ ତାପରେ ଅଧା ସାର୍କିଲ ମାନେ ଯେଉଁଟାକି କରିକି ଏମିତି ଟାଇପ୍ର ପିସେସ୍ର କାଟିକି ପାଣିର ପକେଇ ନେବା, ପାଣିର ଦେଇକି ଭଲକି ଧୋଇଦେବା। କରେଇକୁ ଗରମ କରିକି ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ଭଲକି ଗରମ ହେବା ପରେ କାଟିକି ରଖିଥିବା ସେ ଶଙ୍ଖ ସାରୁକୁ ବି ଏବେ ଦେଇଦେବା। ଏବେ ସେ ଶଙ୍ଖ ସାରୁକୁ ଭଲକି ଗୋଳେଇ ନେବା, ଆଉ ଏଇଥିରେ ଏବେ ମିଶେଇ ନେବା ଗୋଟେ ପିସ୍ ଭଳିଆ ହଳଦୀ, ଆଉ ତା ସହିତ ଗୋଟେ ଛୋଟ ଚାମଚରୁ ଅଧା ଚାମଚ ଲୁଣ, ମାନେ ସାରୁକୁ ଦେଖିକି ହିଁ ଦେବା ବା ସେଠି ଦେଇକି ସବୁକୁ ଭଲକି ଗୋଳେଇ ଦେବା। ଗୋଳେଇକି ତାପରେ କଭର କରିଦେବା ଏଠି 2 ମିନିଟ ପର୍ଯ୍ୟନ୍ତ, ମଝିର କଭରକୁ ଖୋଲିକି ଟିକେ ଘାଣ୍ଟିକି ଦେଉଥିବା। ମିଡିୟମ ଫ୍ଲେମର 2 ମିନିଟ ପାଖାପାଖି କଭର କରିକି ଭାଜିବା ପରେ ଏବେ ଦେଖନ୍ତୁ ଆମ ଯେ ଶଙ୍ଖ ସାରୁଟା ନା, ସେ ପୁରାପୁରି 80-90% କୁକ୍ ହେଇଗଲାଣି। ତ ଏବେ ଆମେ କରେଇରୁ ବାହାର କରିଦେବା। ଏବେ କରେଇର ଦେଇଦେବା 2 ଚାମଚ ସୋରିଷ ତେଲ, ଆଉ ସେଥିରେ ଦେଇଦେବା ଏବେ 1/2 ଚାମଚ ସୋରିଷ। ସୋରିଷ ଆମର ଭଲକି ଫୁଟିବା ପରେ ଏବେ ଗୋଟେ ପିଆଜକୁ ତାକୁ ଛୋଟ ଛୋଟ କାଟିକି ଏବେ ଦେଇଦେବା। ଦେଇକି ଏବେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ମିଡିୟମରେ ସ୍ଲୋ ଫ୍ଲେମରେ ଭାଜିବା। ତରକାରୀ ପାଇଁ ମସଲା ଗୋଟେ ପ୍ରିପାରେସନ କରିବା, ତା ପାଇଁ 1 ଚାମଚ ଜିରା, 1 ଚାମଚ ଧନିଆ, ଗୋଟେ ଛୋଟ ଖଣ୍ଡ ଏତେ ଅଦାଟେ, 15-20ଟା ରସୁଣ, ଆଉ ତା ସହିତ 2ଟା କଞ୍ଚା ଲଙ୍କା। ଏଠି ଲଙ୍କା ଆପଣ ଯେତିକି ମାତ୍ରାରେ ରାଗ ଖାଇବେ ସେହି ଅନୁସାରେ ଏଠି କଞ୍ଚା ଲଙ୍କା ମିଶାଇ ଦେବେ, ଆଉ ଏଇଥିରେ ଏବେ ଦେଇଦେବା କିଛି ଧନିଆ ପତ୍ର। ଏ ସବୁକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ପ୍ଲେନ୍ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ ପିଆଜ ଆମର ଲାଲ ହେଇଗଲାଣି, ଏବେ ଆଞ୍ଚକୁ ପୁରା ସ୍ଲୋ କରିକି ସେଥିରେ ଦେଇଦେବା ରେଡ୍ ଚିଲି ପାଉଡର 1/4 ସ୍ପୁନ୍, ଟିକେ ଗୋଳେଇ ନେବା। ଗୋଳେଇବା ପରେ ଆମେ ଯେ ମସଲା ଗୋଟେ ପେଷ୍ଟ ପ୍ରିପାରେସନ୍ କରିଛୁ ବା ସେଇ ମସଲାକୁ ଏଠି ଏବେ ଦେଇଦେବା। ଏ ମସଲା ପାଇଁ ହିଁ ଏ ତରକାରୀର ଟେଷ୍ଟ ବହୁତ ହି ଟେଷ୍ଟ ବଢି ଯାଇଥାଏ। ଆପଣମାନେ ଏ ପ୍ରୋସେସର ମସଲାଟେ ପ୍ରିପାରେସନ କରିକି ଏମିତି ଟାଇପ୍ର ସାରୁ ତରକାରୀଟେ ବନେଇକି ନିହାତି ଏନ୍ଜୟ କରିବେ। ଏବେ ମସଲାକୁ ଭଲକି କଷିଦେବା, ଆଉ ଏଇଥିରେ ଏବେ ମିଶାଇ ଦେବା ଆବଶ୍ୟକ ମୁତାବକ ହଳଦୀ, ଆଉ ତା ସହିତ ଲୁଣ। ଲୁଣ ଦେବା ବେଳେ ମନେ ରଖିବେ କି ଆମେ ଯେଉଁ ଟାଇମ୍ର ସାରୁକୁ ଭାଜିଥିଲୁ ସେତେବେଳେ ବି ଲୁଣ ଦେଇଥିଲୁ, ଆଉ ବାକି ଯେତିକି ଆବଶ୍ୟକ ଆପଣ ଯେତିକି ମାତ୍ରାର ଝୋଳ ଚାହିଁବେ ସେଇ ଅନୁସାରେ ଦେଇକି ଲୁଣକୁ ଦେଇଦେବେ। ଦେଇକି ଏଠି ଭଲକି ଏବେ ଆମେ କଷିଦେବା, ଏବେ କଭର କରିଦେବା, ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟିବି ଦେଉଥିବା। ଏବେ ଦେଖନ୍ତୁ ମସଲାକୁ ମୁଁ କଭରକୁ ଖୋଲିକି 3-4 ଥର ଘାଣ୍ଟିବି ଦେଇଥିଲି, ଏବେ ପୁଣି ଆଉ ଟିକେ ଟାଇମ୍ ମସଲାକୁ ଭଲକି କଷିଦେବା। ଭଲକି ମସଲା କଷିହେବା ପରେ ଏବେ ଗୋଟିଏ ଟମାଟୋକୁ ଗ୍ରାଇଣ୍ଡିଂ କରିକି ଟମାଟୋର ପେଷ୍ଟ ବି ଦେଇଦେବା। ଦେଇକି ମସଲା ସହିତ ଟମାଟୋକୁ ବି ଭଲକି କଷିଦେବା। ଟମାଟୋକୁ ମସଲା ସହିତ ଭଲକି କଷିବା ପରେ ଏବେ ଦେଖନ୍ତୁ ଆମର ମସଲା ପେଷ୍ଟ ଗୋଟେ ଜାଗାରେ ରହିଗଲାଣି, ସେଇ ଟାଇମ୍ର ବାସ୍ନା ବି ସେମିତି ବହୁତ ବଢିଆ ଆସିଗଲାଣି। ଏବେ ଜାଣିବେ କି ଆମ ଟମାଟୋ ମସଲା ସବୁ ଭଲକି କଷି ହେଇଗଲାଣି। ଏଇଠି ଏବେ ଦେଇଦେବା 2 ଚୁଟି ଭଳିଆ ଗରମ ମସଲା। ଗରମ ମସଲା ଦେଇକି ବି ମସଲା ସହିତ ଭଲକି ଏବେ ଆମେ କଷି ନେବା। ଏଥିରେ ଏବେ ମିଶାଇଦେବା କା ଆମେ ଯେ ଭାଜିକି ରଖିଛୁ ଶଙ୍ଖ ସାରୁ ବା ସେ ସବୁକୁ ଏଇ ମସଲା ସହିତ ଏବେ ଟିକେ ଭାଜିଦେବା। ମସଲା ସହିତ ଶଙ୍ଖ ସାରୁକୁ ବି ଭଲକି ଭାଜିବାଟା 2 ମିନିଟ ପାଖାପାଖି ହେଇଗଲାଣି। ତ ଏଇ ଟାଇମ୍ରେ ଏବେ ଆମେ ଦେଇଦେବା କିଛି ଗରମ ପାଣି, ଆପଣ ଯେତିକି ମାତ୍ରାର ଝୋଳ ଚାହିଁବେ ସେଇ ଅନୁସାରେ ଏଠି ପାଣିକୁ ମିଶାଇଦେବେ। ମିଶାଇକି ତାକୁ ସବୁ ଭଲକି ଏବେ ଗୋଳେଇ ଗୋଳା ଦେବା। ଏଇ ତରକାରୀ ମେନଲି ଗରମ ଭାତ ହେଇଥିବ, ତା ସହିତ ଏମିତି ଟାଇପ୍ର ତରକାରୀଟି ଖାଇବା ପାଇଁ ବହୁତ ମଜା ଲାଗିଥାଏ।
ଗରମ ଭାତ ସହିତ ହିଁ ଏହାର କମ୍ବିନେସନଟା ବହୁତ ଜମିଥାଏ। ଆଜିର ଏଇ ଯେ ମୋ ବନେଇବା ପ୍ରସେସଟି ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପ୍ସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଛୋଟ ରିକ୍ୱେଷ୍ଟ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ଘରେ ବନେଇକି ଭାତ ସହିତ ଏନ୍ଜୟ ବି କରିବେ। ତ ଏବେ ଏଥିରେ ମୁଁ ଗୋଟେ ଥାଳ ଟମାଟୋକୁ ଟିକେ ବଡ଼ ବଡ଼ ପିସେସ୍ର କାଟିକି ଏବେ ଦେଇଦେଲି। ଦେଇକି ଏବେ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି କଭର୍ କରିଦେବା 2-4 ମିନିଟ୍ ପର୍ଯ୍ୟନ୍ତ। ତ ସେ ବଢ଼ିଆ କି ଫୁଟିବ, ତରକାରୀର ସବୁ ଫ୍ଲେଭର୍ ବି ସେଟ୍ ହେବ, ଆଉ ତା ସହିତ ଆମର ଯେ ଶଙ୍ଖ ସାରୁ ବି ହାଲକା କି ଟାଣ ରହିଛି ସିଏ ବି ସିଝିଯିବ। 4-5 ମିନିଟ୍ ହେଇଗଲାଣି ତରକାରୀକୁ ସ୍ଲୋ ଫ୍ଲେମ୍ର ଫୁଟେଇବା ପରେ ଏବେ ଦେଖନ୍ତୁ ତରକାରୀର ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ଆଉ ତା ସହିତ ତରକାରୀ ପୁରା ବହଳିଆ ହେଇଗଲାଣି, ଯେଉଁଟାକି ମାଛ ତରକାରୀ ଭଳିଆ ପୁରା ଲୁକ୍ ଆସୁଛି, ଆଉ ତା ସହିତ ବାସ୍ନା ବି ସେମିତି ଟାଇପ୍ରେ ଆସୁଛି। ଏବେ ଆମେ କ'ଣ କରିବା ନା ଏଇଠି କିଛି ଦେଇଦେବା ଧନିଆ ପତ୍ର ଦେଇଦେବା, ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଆଉ ତାର ସବୁ ଫ୍ଲେଭରକୁ ସେଟ୍ ହେବା ପାଇଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ମାଛ ତରକାରୀକୁ ଟକ୍କର ଦେଲା ଭଳିଆ ଶଙ୍ଖ ସାରୁର ଗୋଟେ ଏକଦମ୍ ଟେଷ୍ଟି ତରକାରୀ। ଆପଣମାନେ ଏମିତି ଟାଇପ୍ର ତରକାରୀଟେ ବନେଇକି ଭାତ ସହିତ ମେଲି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।